ଖସୁଛି ପାରଦ ବଢୁଛି ଶୀତ ଆସନ୍ତା ତିନି ଦିନ ମଧ୍ୟରେ ତିନି ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା ଦଶ ତାରିଖ ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଅନୁଭୂତ ହେବ ଶୀତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ହେବ ସ୍ଲଟ୍ ବୁକିଂ ବାରୁ ବୁକିଂ ଷୋହଳରେ ହେବ ଟେଷ୍ଟିଂ କୋଭିଡ ଲକ୍ଷଣ ଥିଲେ ଟେଷ୍ଟ ମନା ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧିରେ ଜମି ଅଧିଗ୍ରହଣ ପ୍ରସଙ୍ଗ ସାତଟି ବିସ୍ଥାପିତ ପରିବାରକୁ ଛଅ ସପ୍ତାହ ମଧ୍ୟରେ ଜମି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ ବିସ୍ଥାପିତ ଏବଂ ପୁନର୍ବାସ ନୀତି ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ରାଜଧାନୀରେ ଚାଞ୍ଚଲ୍ୟ ବୃଦ୍ଧ ବାପାଙ୍କୁ ଅନ୍ଧାର ଘରେ 8 ଦିନ ଧରି କଏଦ ରଖିଥିଲା ବାପ ପୁଅ ଏବଂ ବହୁ ସନ୍ଦେହ ପରେ ଝିଅଙ୍କ ଅଭିଯୋଗ କ୍ରମେ ପୋଲିସ କଲା ଉଦ୍ଧାର ଶିଖ ସମ୍ପ୍ରଦାୟର ଧାର୍ମିକ ଭାବନା ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା ପାକିସ୍ତାନର ଘୃଣ୍ୟ ଚେହେରା କର୍ତ୍ତାରପୁର ଗୁରୁଦ୍ୱାର ନାଁରେ ପାକର ମିଛ ଭାଇଚାରାର ପର୍ଦ୍ଦାଫାସ ଅଣ ଶିଖ ସଂସ୍ଥାକୁ ଟେକିଥିଲା ଗୁରୁଦ୍ୱାର ପରିଚାଳନା ଦାୟିତ୍ୱ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟଙ୍କ ଦବଦବା 8 ଡେମୋକ୍ରାଟ ଇଣ୍ଡିଆନ୍ ଆମେରିକାନ୍ଙ୍କ ବିଜୟ ଆମି ବେରା ପ୍ରମିଳା ଜୟପାଲ ରୋ ଖାନା ରାଜା କୃଷ୍ଣମୂର୍ତ୍ତି ବୋରା କ୍ରମାଗତ ବିଜୟୀ ଟ୍ରମ୍ପ ଏବଂ ବିଡେନ୍ଙ୍କ ମଧ୍ୟରେ କଡ଼ା ଟକ୍କର ଏବଂ ଆଇପିଏଲ୍ କ୍ୱାଲିଫାୟର ମୁକାବିଲା ରୋହିତ ବାହିନୀରେ ରୋମାଞ୍ଚକର ବିଜୟ ଦିଲ୍ଲୀକୁ ମାତ୍ ଦେଇ ଫାଇନାଲରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ ଆସନ୍ତାକାଲି ପ୍ରଥମ ଏଲିମିନେଟ୍ ବାଙ୍ଗାଲୋରକୁ ଭେଟିବ ହାଇଦ୍ରାବାଦ